ଚକା ତଳେ ଚାପି ହେବାରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ମାଲେସିଆରୁ ଆସିଛି ଏହି ଲୋମ ଟାଙ୍କୁରା ଭିଡିଓ। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଭିଡିଓ। କଥାରେ ଅଛି, ଯଦି ଭଗବାନ ଓ ଭାଗ୍ୟ ସାଥିରେ ଥିବ, ତାହେଲେ କେହି ବି ଆପଣଙ୍କର କିଛି ବି କରିପାରିବେନି। ସେଭଳି ଏକ ଲୋମ ଟାଙ୍କୁରା ଭିଡିଓ ଆସିଛି ମାଲେସିଆରୁ, ଯାହାକୁ ଦେଖିଲେ ଆପଣଙ୍କ ଆଖି ଖସି ହୋଇଯିବ। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଟ୍ରକ୍ ଚକା ତଳେ ଚାପି ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ। ଆଉ ଯୁବକ ଜଣକ ଯେଉଁ ଢଙ୍ଗରେ ନିଜକୁ ମରଣ ମୁହଁରୁ ବଞ୍ଚାଇଲେ, ତାହା କୌଣସି ଫିଲ୍ମର ଦୃଶ୍ୟଠାରୁ କମ୍ ନଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ସୁଟ୍ କରିଥିବା ବ୍ୟକ୍ତି ଜଣକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। 21 ସେକେଣ୍ଡର ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଯେତେବେଳେ ଏହି ଘଟଣା ଘଟିଛି, ସେତେବେଳେ ଝିପଝିପ୍ ବର୍ଷା ହେଉଥିଲା। ଏହି ସମୟରେ ଜଣେ ବାଇକ୍ରେ ଯାଉଥିଲେ। ହଠାତ୍ ତାଙ୍କ ଗାଡ଼ି ଓଦା ରାସ୍ତାରେ ସ୍ଲିପ୍ କରିଯାଉଛି। ସେଠାରୁ ଯୁବକ ଜଣକ ଉଠି ଦ୍ରୁତ ବେଗରେ ରାସ୍ତାର ଅନ୍ୟ ପାର୍ଶ୍ୱକୁ ଦୌଡ଼ିବାରେ ଲାଗିଲେ। ଆଉ ଅଳ୍ପକେ ଟ୍ରକ୍ ଧକ୍କାରୁ ବର୍ତ୍ତି ଯାଇଥିଲେ। ଯୁବକଙ୍କୁ ଅତିକ୍ରମ କରିବା ପରେ ଟ୍ରକ୍ ଡ୍ରାଇଭର ବ୍ରେକ୍ ମାରିଥିଲା। ଆଉ ଏହି ଘଟଣାଟି ଜାନୁଆରୀ 24 ତାରିଖରେ ଘଟିଥିବାର କୁହାଯାଉଛି। ଏଥିରେ କେହି ବି ଆହତ ହୋଇନାହାନ୍ତି। ଘଟଣାର ଭିଡିଓ ଫେସବୁକର ହିରାଲ ବ୍ଲଗ ନାମକ ଏକ ପେଜରେ ସେୟାର କରାଯାଇଛି, ଯାହାକୁ ଶେଷ ଖବର ଲେଖା ହେବା ବେଳକୁ 98 ହଜାରରୁ ଅଧିକ ଲୋକ ଦେଖିସାରିଥିଲେ। ଭିଡିଓକୁ 16 ହଜାରରୁ ଅଧିକ ଲାଇକ୍ ଓ ଶତାଧିକ କମେଣ୍ଟ ମଧ୍ୟ ମିଳିଛି। Bureau report, rising Odisha.